ଜୟ ଶ୍ରୀ ଜଗନ୍ନାଥ। ମୋର କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି। ତେବେ ସବୁଦିନ ପରି ଆଜି ମଧ୍ୟ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ସୁନ୍ଦର କବିତାଟିଏ ମହେନ୍ଦ୍ର ନନ୍ଦଙ୍କର ଲିଖନୀରୁ ଶୁଣିବା ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭିତରେ ନିଜକୁ ହଜେଇ ଦେବା। ସେ କାଳିଆ ସାଆନ୍ତ, ଯାହାଙ୍କ ଉଦ୍ଦେଶ୍ୟରେ ଆଜିର ଏ କବିତାଟିର ଶୀର୍ଷକ ହେଉଛି ନ ଖୋଜି ପ୍ରମାଣ ମାନୁଛୁ ସତ। ସବୁରି ଘଟରେ ରହିବା ପ୍ରମାଣ ଖୋଜାରେ ଯାଉଛି ଦିନ, ଅନାଥଜନଙ୍କ ନାଥ ବୋଲି ତୁମେ ଶୁଣେ ଯାହା ଖାଲି କାନ। ସବୁରି ଘଟରେ ରହିବା ପ୍ରମାଣ ଖୋଜାରେ ଯାଉଛି ଦିନ, ଅନାଥଜନଙ୍କ ନାଥ ବୋଲି ତୁମେ ଶୁଣେ ଯାହା ଖାଲି କାନ। ଭାବେ ବନ୍ଧା ବୋଲି ପ୍ରଚାର କରାଅ ପଢ଼େଇ ପୁରାଣ ପୋଥି, ଅଭାବ ଦେଖେଇ ଦୂରେ ରହିଯାଅ ଜାଣିବି ଖୋଲୁନି ପାଟି। ଭାବେ ବନ୍ଧା ବୋଲି ପ୍ରଚାର କରାଅ ପଢ଼େଇ ପୁରାଣ ପୋଥି, ଅଭାବ ଦେଖେଇ ଦୂରେ ରହିଯାଅ ଜାଣିବି ଖୋଲୁନି ପାଟି। ସବୁକୁ କରୁଛ କରେଇବା ନାଁରେ ମାନିବାକୁ କରି ବାଧ୍ୟ, ବଡ଼କୁ ଉତ୍ତର ଦେଇ ନ ପାରିକି ଆମେ ମାନି ନଉ ସତ। ସବୁକୁ କରୁଛ କରେଇବା ନାଁରେ ମାନିବାକୁ କରି ବାଧ୍ୟ, ବଡ଼କୁ ଉତ୍ତର ଦେଇ ନ ପାରିକି ଆମେ ମାନି ନଉ ସତ। ଅଦୃଶ୍ୟ ରହିକି ଦୃଶ୍ୟରେ ପ୍ରକଟ ଧୂଆଁ ବାଣ ମରା ତତ୍ତ୍ୱେ, ଖଡ଼ି ଛୁଆଁ ପରେ ଘୋଷା ବ୍ୟବସ୍ଥାର ବୋଧରୁ ପୂରେଇ ପାଠେ। ଅଦୃଶ୍ୟ ରହିକି ଦୃଶ୍ୟରେ ପ୍ରକଟ ଧୂଆଁ ବାଣ ମରା ତତ୍ତ୍ୱେ, ଖଡ଼ି ଛୁଆଁ ପରେ ଘୋଷା ବ୍ୟବସ୍ଥାର ବୋଧରୁ ପୂରେଇ ପାଠେ। ତୁମ ଦିଆ ଭାଗ୍ୟ ଲେଖା କପାଳକୁ ବିଶ୍ୱାସରୁ ପେଟେ ପିଇ, ନ ମାନିବା ବାଟ ଜାଣିକି ଭୁଲୁଛୁ ଧର୍ମ ଫାଶେ ବାନ୍ଧି ହୋଇ। ତୁମ ଦିଆ ଭାଗ୍ୟ ଲେଖା କପାଳକୁ ବିଶ୍ୱାସରୁ ପେଟେ ପିଇ, ନ ମାନିବା ବାଟ ଜାଣିକି ଭୁଲୁଛୁ ଧର୍ମ ଫାଶେ ବାନ୍ଧି ହୋଇ। ତେବେ ଭକ୍ତବନ୍ଧୁ, ଆଜିର ଏଇ ମନଛୁଆଁ କବିତାଟି ଆପଣଙ୍କୁ କେମିତି ଲାଗିଲା ତାହା ନିଶ୍ଚୟ ଜଣାଇବେ। ସେଇ ମହାପ୍ରଭୁଙ୍କର ଭଜନରୁ ଦୁଇ ପଦ ଗାଇ ଆଜିର ଏଇ କାର୍ଯ୍ୟକ୍ରମକୁ ଶେଷ କରିବି। ମୋ ସେଜରେ ତୁଳସୀ ପଡ଼ିଛି ରେ କାଳିଆ, ମୋ ସେଜରେ ତୁଳସୀ ପଡ଼ିଛି। କେତେବେଳେ ଆସି କେତେବେଳେ ଗଲୁ, କେତେବେଳେ ଆସି କେତେବେଳେ ଗଲୁ, ସେଇ କଥା ବସି ଭାବୁଛି। ମୋ ସେଜରେ ତୁଳସୀ ପଡ଼ିଛି ରେ କାଳିଆ, ମୋ ସେଜରେ ତୁଳସୀ ପଡ଼ିଛି। ଆସିବାର ଥିଲା ଯେଉଁଦିନ ତୋର, ସେଦିନ ତୁ ଆସିଲୁନି। ଖବର ନ ଦେଇ ଆସିଲୁ ଏମିତି, ନିଦ ଜମା ଭାଙ୍ଗିଲାନି। କେଉଁ କାମରେ ମୋ ମନ ଲାଗୁନାହିଁ, ଆଖିରେ ତୋ ମୁହଁ ଦିଶୁଛି। ମୋ ସେଜରେ ତୁଳସୀ ପଡ଼ିଛି ରେ କାଳିଆ, ମୋ ସେଜରେ ତୁଳସୀ ପଡ଼ିଛି।